मे 2014 ପରେ ହଠାତ୍ ଭାରତର ଡଙ୍କା ବାଜିବା ଆରମ୍ଭ ହେଲା ବୋଲି ଦୁନିଆ ସାରା ବିଜେପି ଲିଡର ମାନେ କହିବା ଆରମ୍ଭ କରିଦେଲେ। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଇଣ୍ଡିଆ ରାଙ୍କ 134, ଗ୍ଲୋବାଲ ପିକ୍ ଇଣ୍ଡେକ୍ସ 2023ରେ ରାଙ୍କ 126, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2024ରେ ରାଙ୍କ 159। 2014 ତୁଳନାରେ ବହୁତ ତଳକୁ ଖସିଛି। ଇଣ୍ଡିଆନ୍ ସିଟିଜେନସିପ୍ ଛାଡ଼ିଥିବା ଲୋକଙ୍କ ସଂଖ୍ୟା ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ନ୍ୟୁୟର୍କ ଟାଇମ୍ସ ନିଜେ ଟ୍ୱିଟ୍ କରି କହିଛି ଯେ ଏହା ଏକ ଫେକ୍ ନ୍ୟୁଜ୍। ଟାଇମ୍ସ ମ୍ୟାଗାଜିନ୍ ଏହି ଫଟୋଟି ଛାପିଛି। ଇଣ୍ଡିଆ ଡିଭାଇଡର ଇନ୍ ଚିଫ୍ ଆଉ ବିଜେପି ଲିଡର ମାନେ କହୁଛନ୍ତି ଯେ ଦୁନିଆରେ ଭାରତର ଡଙ୍କା ବାଜୁଛି। ये कोई देश है, ये कोई सरकार है, ये कोई लोग है। ଜୟ ଜଗନ୍ନାଥ ବନ୍ଧୁଗଣ। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ପ୍ରଦେଶର ଏକ ର୍ୟାଲିରେ କହିଥିଲେ ଯେ ଯେତେବେଳେ ଭାରତ କଥା କୁହେ ସମଗ୍ର ବିଶ୍ୱ ଶୁଣେ। When India speak, the world listen. भारत अब वैश्विक मंचों पर बोलता है तो पूरी दुनिया बड़े ध्यान से सुनती है। ଗତ ବର୍ଷ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସନି ମଧ୍ୟ ସମାନ କଥା କହିଥିଲେ। ଯେତେବେଳେ ଭାରତ କଥା କୁହେ ସମଗ୍ର ବିଶ୍ୱ ଶୁଣେ। ଏତିକି ନୁହେଁ, ଜୁଲାଇ 2023ରେ ବିଜେପି ନେତା ରାଜନାଥ ସିଂ ମଧ୍ୟ ଏହି କଥା କହିଥିଲେ। ଯେତେବେଳେ ଭାରତ କଥା କୁହେ ସାରା ବିଶ୍ୱ ଶୁଣେ। इंटरनेशनल फोरम पर आज भारत बोलता है और लोग कान खोलकर सुनते हैं कि भारत बोल क्या रहा है। ଏବଂ ଏହାଠାରୁ ମଧ୍ୟ ପୂର୍ବରୁ ଅଗଷ୍ଟ 2016ରେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜ କହିଥିଲେ ଯେ ଆଜି ଯେତେବେଳେ ଭାରତ କଥା କୁହେ ସାରା ବିଶ୍ୱ ଶୁଣେ। ଅର୍ଥାତ୍ 2014 ପର୍ଯ୍ୟନ୍ତ ଭାରତର କଥା କେହି ଶୁଣୁନଥିଲେ ଏବଂ ମାତ୍ର 2 ବର୍ଷରେ ବିଶ୍ୱ ଭାରତର କଥା ଶୁଣିବା ଆରମ୍ଭ କରିଦେଲା। ବାଃ ମୋଦିଜୀ ବାଃ। ଲୋକଙ୍କ ମନରେ ଗର୍ବ ଭରିବାର ନିଞ୍ଜା ଟେକ୍ନିକ୍ ଆପଣଙ୍କର ଆଶ୍ଚର୍ଯ୍ୟଜନକ। କିନ୍ତୁ ଟିକିଏ ପରିଶ୍ରମ କରି ଡାଇଲଗ ତ ଅରିଜିନାଲ ଲେଖା କରିପାରିଥାନ୍ତେ। ବନ୍ଧୁଗଣ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଅରିଜିନାଲ ଷ୍ଟେଟମେଣ୍ଟଟି ଥିଲା ତାହା ମନମୋହନ ସିଂଙ୍କ ପାଇଁ କୁହାଯାଇଥିଲା। ଯେତେବେଳେ ମନମୋହନ ସିଂ କୁହନ୍ତି ସମଗ୍ର ବିଶ୍ୱ ଶୁଣେ ଏବଂ ଏହି କଥା କହିଥିଲେ ଫର୍ମାର ୟୁଏସ୍ ପ୍ରେସିଡେଣ୍ଟ ବାରାକ ଓବାମା। ଓବାମା କହିଥିଲେ ଯେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ କୁହନ୍ତି ସମଗ୍ର ବିଶ୍ୱ ଶୁଣେ। When the Prime Minister speaks, people listen, particularly because of his deep knowledge of economic issues. ଏଠାରେ ସେ ମନମୋହନ ସିଂଙ୍କ ଇକୋନୋମିକ୍ସରେ ଗଭୀର ଜ୍ଞାନର ପ୍ରଶଂସା କରୁଥିଲେ। ସେ କହିଥିଲେ ଯେ ଭାରତ ଏକ ସୁପର ପାୱାର ହେବାକୁ ଯାଉଛି ଏବଂ ବିଶ୍ୱ ଏହାକୁ ଜାଣିପାରୁଛି। He understands that as India rises as a world power, that it also has enormous responsibilities to work with the rest of the world community around issues of peace and prosperity. କିନ୍ତୁ ଆପଣମାନେ କ'ଣ ଏହା ଜାଣିଛନ୍ତି ବନ୍ଧୁଗଣ? ହ୍ୱାଟ୍ସଆପ୍ ଏବଂ ଗଦି ମିଡିଆରେ ପ୍ରସାର ହେଉଥିବା ମିଛ ଖବର ଆପଣମାନଙ୍କୁ ଭ୍ରମିତ କରୁଛି। ଏହା ଆପଣଙ୍କୁ ବିଶ୍ୱାସ କରାଏ ଯେ ଭାରତ 2014 ପରେ ବିଶ୍ୱଗୁରୁ ହୋଇଛି। ଏହା ବାରମ୍ବାର ଆପଣଙ୍କୁ କୁହାଯାଏ ଯେ ମୋଦି ଗଭର୍ଣ୍ଣମେଣ୍ଟ କାରଣରୁ ଫରେନ୍ରେ ଭାରତର ଡଙ୍କା ବାଜୁଛି। सुपर ह्यूमन या पॉपुलर पॉलिटिशियन, विजनरी या रेवोल्यूशनरी, क्या है नरेंद्र मोदी? सुपरमैन एक काल्पनिक चरित्र है। सियासत की दुनिया में अपने प्रधानमंत्री नरेंद्र मोदी भी सुपरमैन साबित हो रहे हैं। सोशल मीडिया की भाषा में कहें तो चीन भी कह रहा है कि आएगा तो मोदी ही। भारत में रहना है तो प्रधानमंत्री ने जो बोला है चुपचाप उसको फॉलो करो, चुपचाप। କିନ୍ତୁ ବାସ୍ତବତା ଏଠାରେ ଠିକ୍ ବିପରୀତ। ଆସନ୍ତୁ ଆଜିର ଏହି ଭିଡିଓରେ ସତ୍ୟତାକୁ ବିସ୍ତାରରେ ଜାଣିବା। ଗୃହମନ୍ତ୍ରୀ ଅମିତ ଶାହ ଆମ ଓଡ଼ିଶାର ଏକ ର୍ୟାଲିରେ କହିଥିଲେ ଯେ କୋଣାର୍କ ମନ୍ଦିର ମୋଦିଙ୍କ କାରଣରୁ ବିଶ୍ୱବିଖ୍ୟାତ ହୋଇଛି। दुनिया भर के नेता मोदी जी के साथ हाथ मिलाकर फोटो खिंचाते थे। इसके पीछे तस्वीर कौन सी थी? हमारे कोणार्क के सूर्य मंदिर की तस्वीर के सामने मोदी जी ने हाथ। कोणार्क का सूर्य मंदिर आज दुनिया भर में प्रसिद्ध हुआ। କିନ୍ତୁ ଯଦି ଆପଣ ୟୁନେସ୍କୋର ଅଫିସିଆଲ ୱେବସାଇଟ୍ ଦେଖିବେ ତେବେ ଜାଣିପାରିବେ ଯେ କୋଣାର୍କ ମନ୍ଦିର 1984ରେ ହିଁ ୱାର୍ଲଡ ହେରିଟେଜ ସାଇଟ୍ ହୋଇସାରିଥିଲା। ସେହିପରି ଯୋଗକୁ ନେଇ ମଧ୍ୟ ବିଜେପିର ନେତାମାନେ ଏହା କହିଛନ୍ତି। ଗତ ବର୍ଷ ରାଜନାଥ ସିଂ କହିଥିଲେ ଯେ ଯୋଗ ବର୍ତ୍ତମାନ ଇଣ୍ଟରନ୍ୟାସନାଲି ସେଲିବ୍ରେସନ ହେଉଛି ଏବଂ ବିଶ୍ୱ ଏବେ ଆମ ଦେଶର ରିଚ୍ କଲଚରକୁ ସ୍ୱୀକାର କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଧ୍ୟ ଏହି କଥା କହିଥିଲେ। ଯୋଗ ଏବେ ଭାରତର ସଫ୍ଟ ପାୱାର ହୋଇଗଲାଣି। ଏହା ଠିକ୍ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାସ କାରଣରୁ ହିଁ ୟୁନାଇଟେଡ୍ ନେସନ୍ ଜୁନ୍ 21କୁ ଇଣ୍ଟରନ୍ୟାସନାଲ ୟୋଗା ଡେ ଭାବେ ପ୍ରୋକ୍ଲେମ୍ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହା ପାଇଁ ପ୍ରଶଂସା କରାଯିବା ଉଚିତ। କିନ୍ତୁ ଏବେ ଦେଖନ୍ତୁ ୟୁଏନ୍ର ଅଫିସିଆଲ ୱେବସାଇଟ୍ରେ କ'ଣ ଲେଖା ହୋଇଛି। ଯୋଗର ୟୁନିଭର୍ସାଲ ଆପିଲକୁ ରେକଗ୍ନାଇଜ କରି 11 ଡିସେମ୍ବର 2014ରେ ଇଣ୍ଟରନ୍ୟାସନାଲ ୟୋଗା ଡେ ଘୋଷଣା କରାଗଲା। ତେବେ କ'ଣ ମେ 2014 ପୂର୍ବରୁ ଦୁନିଆରେ କେହି ଯୋଗ ବିଷୟରେ ଜାଣିନଥିଲେ? ଆଉ ପରବର୍ତ୍ତୀ 6-7 ମାସ ମଧ୍ୟରେ ଏହା ୟୁନିଭର୍ସାଲ ଆପିଲ ହୋଇଗଲା। ଏମିତି ହେବାଟା ଆପଣଙ୍କୁ କିଛି ଆଶ୍ଚର୍ଯ୍ୟଜନକ ଲାଗୁନାହିଁ କି?
ବାସ୍ତବରେ ଦେଖନ୍ତୁ କଣ ହୋଇଛି। 2013ର ଏହି ଫଟୋଟିକୁ ଦେଖନ୍ତୁ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମୟୂର ଆସନ କରୁଛନ୍ତି। ଆଉ ଅନ୍ୟ ଫଟୋଟିରେ କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତାଙ୍କ ପିତା ପିୟରେ ଟ୍ରୁଡୋ ମଧ୍ୟ ସେହି ଆସନ କରୁଛନ୍ତି। 2007ର ଏହି ନ୍ୟୁଜ୍ ଆର୍ଟିକଲ ଦେଖନ୍ତୁ। ବାବା ରାମଦେବ ପ୍ରଥମ ଥର ପାଇଁ ଆମେରିକାରେ ଯୋଗ ଶିଖାଇଥିଲେ। ଏବେ ଏଥିରୁ ମଧ୍ୟ ଆଗକୁ ବଢିବା। ଏହି ଫଟୋଟି ଦେଖନ୍ତୁ। ଇଏ ହେଉଛନ୍ତି ଇହୁଦୀ ମେନୁହିନ୍, ଦୁନିଆରେ ସବୁଠାରୁ ପ୍ରସିଦ୍ଧ ବାୟୋଲନିଷ୍ଟ ମାନଙ୍କ ମଧ୍ୟରୁ ଜଣେ। ଏବଂ ଏଠାରେ ସେ ଶୀର୍ଷ ଆସନ କରୁଛନ୍ତି। ଜାଣିଛନ୍ତି ଏହା କିପରି ହେଲା? 1952ର କଥା। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଇହୁଦୀ ମେନୁହିନଙ୍କୁ ଭାରତକୁ ନିମନ୍ତ୍ରଣ କରିଥିଲେ। ଇହୁଦୀ ମେନୁହିନ ପଣ୍ଡିତ ନେହେରୁଙ୍କୁ କହିଥିଲେ ଯେ ସେ ଥରେ ଯୋଗ ବିଷୟରେ ଏକ ପୁସ୍ତକ ଦେଖିଥିଲେ। ପଣ୍ଡିତ ନେହେରୁ ତ ନିଜେ ଯୋଗ କରୁଥିଲେ। ଏଠାରେ ଆପଣ ତାଙ୍କୁ ଶୀର୍ଷ ଆସନ କରୁଥିବା ଫଟୋଟି ଦେଖନ୍ତୁ। ତେଣୁ ପଣ୍ଡିତ ନେହେରୁ ଇହୁଦୀ ମେନୁହିନଙ୍କର ସାକ୍ଷାତ କରାଇଥିଲେ ଯୋଗାଚାର୍ଯ୍ୟ BKS ଆୟେଙ୍ଗାରଙ୍କ ସହିତ। ମେନୁହିନ ବହୁତ ଷ୍ଟ୍ରେସରେ ରହୁଥିଲେ। ତେଣୁ ଆୟେଙ୍ଗାର ତାଙ୍କୁ ସଭା ଆସନ ମାଧ୍ୟମରେ ଗଭୀର ନିଦ୍ରାରେ ପକାଇ ଦେଇଥିଲେ। 45 ମିନିଟ୍ ପରେ ଯେତେବେଳେ ସେ ଉଠିଲେ, ଭିତରୁ ଏକ ସ୍ମରଣୀୟ ଶାନ୍ତି ଅନୁଭବ କରିଥିଲେ, ଯେପରିକି ଗତ 10ରୁ 15 ବର୍ଷ ମଧ୍ୟରେ ଏପରି ଅନୁଭୂତି କରିନଥିଲେ। ମେନୁହିନ ବହୁତ ବିଜି ରହୁଥିଲେ। ବାରମ୍ବାର ଭାରତ ଆସିବା ତାଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ସେ ଆୟେଙ୍ଗାରଙ୍କୁ ୟୁରୋପ ଇନଭାଇଟ୍ କରିଲେ ଓ ଏହି ଉପାୟର ବନ୍ଧୁଗଣ ଆୟେଙ୍ଗାର ବିଶ୍ୱବ୍ୟାପୀ ଲୋକମାନଙ୍କ ମଧ୍ୟରେ ୟୋଗାକୁ ଲୋକପ୍ରିୟ କରିବା ଆରମ୍ଭ କରିଥିଲେ। ଏହା 1960ରୁ ହେଉଥିଲା। ଆଉ ଏକ ଫଟୋ ଦେଖନ୍ତୁ। 1964ରେ ଆୟେଙ୍ଗାର ପଣ୍ଡିତ ନେହେରୁଙ୍କ ଘରେ ମେନୁହିନଙ୍କୁ ଯୋଗ କରାଉଛନ୍ତି। ପଶ୍ଚିମୀ ଦୁନିଆରେ ଯୋଗର କଥା ଆକ୍ଚୁଆଲି ସବୁଠାରୁ ପ୍ରଥମେ ସ୍ୱାମୀ ବିବେକାନନ୍ଦ କହିଥିଲେ, କିନ୍ତୁ ସେ ମେନଲି ଆଧ୍ୟାତ୍ମିକ ରୂପରେ ଏହାର କଥା କହିଥିଲେ, ଯାହାକୁ ଆମେ ଏକ୍ସରସାଇଜ ରୂପେ ଜାଣିଛୁ ଓ ଏହାକୁ ହଟ୍ ୟୋଗା ମଧ୍ୟ କୁହାଯାଏ। ଏହାକୁ ଫେମସ୍ କରିବାରେ ୟୋଗାଚାର୍ଯ୍ୟ BKS ଆୟେଙ୍ଗାରଙ୍କ ସହ ଅନ୍ୟ ଅନେକ ୟୋଗା ଗୁରୁଙ୍କ ଯୋଗଦାନ ରହିଛି, ଯେପରିକି ଇନ୍ଦିରା ଦେବୀ, କେ ପାଠାବୀ ଜୋସ୍ ଓ ରିଚାର୍ଡ ହିଟଲମ୍ୟାନ୍, ଯେଉଁମାନେ ଭାରତରୁ ୟୋଗା ଶିଖି 1961ରେ ଆମେରିକାନ ଟେଲିଭିଜନରେ ୟୋଗା କରି ଆମେରିକାରେ ଏହାକୁ ଲୋକପ୍ରିୟ କରିଥିଲେ। ଯଦି ପଶ୍ଚିମୀ ଦୁନିଆରେ ମେଡିଟେସନ ଓ ଇଣ୍ଡିଆନ ସ୍ପିରିଚୁଆଲିଟିର ପ୍ରସିଦ୍ଧ ବିଷୟରେ କହିବା, ତେବେ ସ୍ୱାମୀ ବିବେକାନନ୍ଦ, ଜିର୍ଦୁ କୃଷ୍ଣମୂର୍ତ୍ତି, ଓଷା, ପରମହଂସ ଯୋଗାନନ୍ଦ, ଅଭୟ ଚରଣବିନ୍ଦ, ଭକ୍ତି ବେଦାନ୍ତ ଏ ସମସ୍ତଙ୍କ ବହୁତ ଯୋଗଦାନ ରହିଛି ଓ ସାଙ୍ଗରେ ଏକ ମେଜର କଣ୍ଟ୍ରିବ୍ୟୁସନ ରହିଛି। ଏହି ନାଁଟି ବେଶ ଆଶ୍ଚର୍ଯ୍ୟଜନକ। ଫେମନ୍ ବ୍ୟାଣ୍ଡ ବେଟଲିସ୍ର 1967ରେ ଲଣ୍ଡନରେ ପ୍ରଥମ ଥର ପାଇଁ ମହର୍ଷି ମହେଶ ଯୋଗୀଙ୍କୁ ବେଟଲିସ୍ ଭେଟିଥିଲେ। ପରବର୍ତ୍ତୀ ବର୍ଷ ବେଟଲିସ୍ ତାଙ୍କଠାରୁ ଟ୍ରାନ୍ସିଡେଣ୍ଟାଲ ମେଡିଟେସନ ଶିଖିବା ପାଇଁ ଇଣ୍ଡିଆ ଆସିଥିଲେ। ଋଷିକେଶରେ ରହି ବେଟଲିସ୍ ମେଡିଟେସନ କରିଥିଲେ ଓ ଅନେକ ଗୀତ ଲେଖିଥିଲେ। Far from the noise and pace of city life, in the cool, clear air of Rishikesh, Pathé News reports from the meditation retreat of Maharishi Mahesh Yogi, the man who, through transcendental meditation, is currently bringing peace of mind to the Beatles. ସେଠାରେ ବେଟଲିସ୍ ପଣ୍ଡିତ ରବି ଶଙ୍କରଙ୍କୁ ସିତାର ବଜାଉଥିବା ମଧ୍ୟ ଶୁଣିଥିଲେ ଓ ପରେ ବେଟଲିସ୍ର ବ୍ୟାଣ୍ଡ ମେମ୍ବର ଗର୍ଗ ହରିସନ ରବି ଶଙ୍କରଙ୍କ ଠାରୁ ସିତାର ବଜାଇବା ଶିଖିବାକୁ ଆସିଥିଲେ। ପଣ୍ଡିତ ରବି ଶଙ୍କର 1954ରୁ ହିଁ ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ ଦେବା ଆରମ୍ଭ କରିଦେଇଥିଲେ। ଇଣ୍ଡିଆନ କ୍ଲାସିକାଲ ମ୍ୟୁଜିକକୁ ବିଶ୍ୱବ୍ୟାପୀ ପପୁଲାର କରିବାରେ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଇହୁଦୀ ମେନୁହିନଙ୍କ ସହିତ ରବି ଶଙ୍କର ଏକ ଆଲବମ୍ ମଧ୍ୟ କରିଥିଲେ, ୱେଷ୍ଟ ମିଟ୍ ଇଷ୍ଟ, ଯେଉଁଥିପାଇଁ ତାଙ୍କୁ ପ୍ରଥମ ଗ୍ରାମି ଆୱାର୍ଡ ମିଳିଥିଲା। ଏହା ଇଣ୍ଡିଆର ଇତିହାସରେ ପ୍ରଥମ ଗ୍ରାମି ଆୱାର୍ଡ ଥିଲା। ଗର୍ଗ ହରିସନ, ଜିମି ହେଣ୍ଡ୍ରିକ୍ସ, ଜନ୍ କାଲଟ୍ରେନ୍ ଭଳି ଅନେକ ମ୍ୟୁଜିସିଆନଙ୍କ ସହ ସେ ପରଫର୍ମ କରିଥିଲେ। ତାଙ୍କୁ ଗଡ୍ ଫାଦର ଅଫ୍ ୱାର୍ଲଡ ମ୍ୟୁଜିକ କୁହାଯାଉଥିଲା। ଆଉ ଗୋଟିଏ ନାଁ ଅଛି ବନ୍ଧୁଗଣ, ଉସ୍ତାଦ ବିସ୍ମିଲ୍ଲା ଖାଁ, ଯାହାଙ୍କର ପ୍ରଥମ ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ 1966ରେ ଏଡନବର୍ଗ ଫେଷ୍ଟିଭାଲରେ ହୋଇଥିଲା। ତାଙ୍କର ଜଣେ ଧନୀ ପ୍ରଶଂସକ ତାଙ୍କୁ କହିଥିଲେ ଯେ ଆପଣ ଆମେରିକାକୁ ସ୍ଥାନାନ୍ତର ହୋଇଯାଆନ୍ତୁ, କିନ୍ତୁ ବିସ୍ମିଲ୍ଲା ଖାଁ କହିଥିଲେ ଆମେରିକାରେ ଗଙ୍ଗା କୋଉଠୁ ଆଣିବି। ଏହା ତ ଥିଲା କ୍ଲାସିକାଲ ମ୍ୟୁଜିକର କଥା। କ୍ଲାସିକାଲ ମ୍ୟୁଜିକ ବ୍ୟତୀତ ଆର୍ଟିଷ୍ଟିକ ଫିଲ୍ମର କଥା କହିଲେ ସତ୍ୟଜିତ ରାୟ, ଅଧୁର ଗୋପାଳକୃଷ୍ଣ ଏବଂ ମୀରା ନାୟାର ଭଳି ଫିଲ୍ମ ମେକର୍ସ ବିଶ୍ୱସାରା ଫିଲ୍ମ ଫେଷ୍ଟିଭାଲରେ ଭାରତର ନାଁ ଉଚ୍ଚ କରିଛନ୍ତି। ଆଉ ଏସବୁ ହେଲା 2014 ପୂର୍ବରୁ। 2014 ପୂର୍ବରୁ ଅନେକ ଭାରତୀୟ ଅସ୍କର ଜିତି ସାରିଥିଲେ। 2014 ପୂର୍ବରୁ ଅନେକ ଭାରତୀୟ ନୋବେଲ ପ୍ରାଇଜ ଜିତି ସାରିଥିଲେ, ବୁକୁର ପ୍ରାଇଜ ଜିତି ସାରିଥିଲେ, ରାମନ ମାର୍କୋସେ ଆୱାର୍ଡ ଜିତି ସାରିଥିଲେ, ଅଲିମ୍ପିକ ମେଡାଲ ଆମେ ଜିତି ସାରିଥିଲୁ, କ୍ରିକେଟ ବିଶ୍ୱକପ୍ ଆମେ ଜିତି ସାରିଥିଲୁ, ଆମେ ସବୁ ଜିତି ସାରିଥିଲୁ। କିନ୍ତୁ ନରେନ୍ଦ୍ର ମୋଦି ଏବଂ ତାଙ୍କର ସମର୍ଥକମାନେ କେଉଁଠି ଏହା ମାନିବାକୁ ରାଜି ଅଛନ୍ତି? ସେମାନଙ୍କ ହିସାବରେ ତ 2014 ପୂର୍ବରୁ ଭାରତ ଏକ ଭୟଙ୍କର ଜଙ୍ଗଲ ଥିଲା। ଆଉ ମେ 2014 ପରେ ହଠାତ୍ ବିଶ୍ୱସାରା ଟଙ୍କା ବାଜିବା ଆରମ୍ଭ ହୋଇଗଲା।
ନରେନ୍ଦ୍ର ମୋଦି ଏବଂ କାନ୍ନା ରାଣାବତ ଭଳି ଲୋକମାନେ ତ ଏହା ପର୍ଯ୍ୟନ୍ତ କହିଥିଲେ ଯେ 2014 ପୂର୍ବରୁ ଭାରତର ଲୋକମାନଙ୍କଠାରେ କଲଚରାଲ କନଫିଡେନ୍ସ ହିଁ ନଥିଲା। ସେମାନେ କହିଥିଲେ ଯେ ଲୋକମାନେ ନିଜ ଉପରେ ଲଜ୍ଜା ଅନୁଭବ କରୁଥିଲେ। ମୁଁ କଥାକୁ ରିଗ୍ରେଟ୍ କରୁନାହିଁ। ପ୍ରଧାନମନ୍ତ୍ରୀ ମୋଦି 2015ରେ ଏକ୍ଜାକ୍ଟଲି ଏହା ହିଁ କହିଥିଲେ। एक समय था जब लोग यार पता नहीं पिछले जन्म में क्या पाप किया था, हिंदुस्तान में पैदा हुए थे। ये कोई देश है, ये कोई सरकार है, ये कोई लोग है। ଯଦି ଆପଣଙ୍କୁ ଭାରତର ଇତିହାସ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ ତେବେ ଦୟାକରି ଲୋକମାନଙ୍କୁ ମନ୍ତବ୍ୟ ଦେବା ବନ୍ଦ କରନ୍ତୁ। କିଛି ଏହି ପ୍ରକାର ଦେଶର ନାଁକୁ ବଦନାମ କରିବାର କି ଆବଶ୍ୟକତା ପଡ଼ିଲା? ସତ୍ୟତା ଆଜିର ଦିନରେ ଏହା ଯେ ବନ୍ଧୁଗଣ 2022ରେ ଇଣ୍ଡିଆନ ସିଟିଜେନସିପ୍ ଛାଡ଼ିବା ଲୋକଙ୍କ ସଂଖ୍ୟା ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। କେବଳ ଗୋଟିଏ ବର୍ଷରେ 2,25,000ରୁ ଅଧିକ ଲୋକ ଇଣ୍ଡିଆନ ସିଟିଜେନସିପ୍ ଛାଡ଼ିଛନ୍ତି। ନଭେମ୍ବର 2023ରେ ୟୁଏସ୍ କାଷ୍ଟମ ଆଣ୍ଡ ବର୍ଡର ପ୍ରୋଟେକ୍ସନ ଡାଟା ଅନୁସାରେ ଜଣାପଡ଼ିଛି ଯେ କେବଳ ଗୋଟିଏ ବର୍ଷରେ ପାଖାପାଖି 97,000 ଇଣ୍ଡିଆନ ଆମେରିକାରେ ଇଲିଗାଲ ଭାବେ ଏଣ୍ଟର କରିବାକୁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଛନ୍ତି। ଟଙ୍କି ରାସ୍ତା ଅବଲମ୍ବନ କରିବାକୁ ଚେଷ୍ଟା କରୁଥିଲେ। ଆଉ କୁହାଯାଉଛି ଯେ ବିଶ୍ୱରେ ଭାରତର ଡଙ୍କା ବାଜୁଛି। ବାସ୍ତବରେ ବନ୍ଧୁମାନେ ଏହି ଡଙ୍କା କେବଳ ହ୍ୱାଟ୍ସଆପ୍ ଆଉ ଗଦି ମିଡିଆ ଚ୍ୟାନେଲ ଉପରେ ବାଜୁଛି। ଫେକ୍ ଫଟୋ ପ୍ରଚାର କରାଯାଉଛି। ଦେଖ, ଏହା ନ୍ୟୁୟର୍କ ଟାଇମ୍ସ ନରେନ୍ଦ୍ର ମୋଦିଙ୍କ ଫଟୋକୁ ଫ୍ରଣ୍ଟ ପେଜରେ ଛାପିଛି ଆଉ ତାଙ୍କୁ ୱାର୍ଲଡର ଲାଷ୍ଟ ହୋପ୍ କହିଛି। ନ୍ୟୁୟର୍କ ଟାଇମ୍ସ ନିଜେ ଟ୍ୱିଟ୍ କରି କହିଛି ଯେ ଏହା ଫେକ୍ ନ୍ୟୁଜ୍। ଏହି ପ୍ରକାର ହ୍ୱାଟ୍ସଆପ୍ ମାଫିଆ ଭାରତର ଇନସଲ୍ଟ ବିଶ୍ୱରେ କରୁଛନ୍ତି। ଗଦି ଚ୍ୟାନେଲ୍ସ ଉପରେ ଆଉ ବିଜେପି ନେତାମାନଙ୍କ ଦ୍ୱାରା କୁହାଯାଉଛି ଯେ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ଅଟକାଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଏପରି କିଛି ହୋଇନଥିଲା। Extrapolating that to say that somebody is holding a bombing or that this is somewhere we are coordinating that, I think is absolutely inaccurate. एक्चुअली केउं प्रकारर टंका बाजुची ताहा आपण निजे देखंतु। 2015ରେ टाइम्स मैगजीन गोटे कवर फोटो छापिथिला जोउथिरे लेखा जाइथिला बॉय मोदी मैटर्स एवं एहा देखि मोदी सापोटास खुशी रे पागल होई जाइथिले। किंतु 2019ରେ ସେହି टाइम मैगजीन आउ एक फोटो छापिला एवं एथिरे लेखा जाइथिला इंडिया डिवाइडर इन चीफ अर्थात भारतरे दरार सृष्टि करुथबा व्यक्ति। एहा देखि मोदी सापोटास कहिबा आरंभ करिथिले जे एहा तो भारत विरोधी मैगजीन। ऑस्ट्रेलियार न्यूज पेपर हेराल्ड सन किछि मास पूर्वे एही न्यूज छापिथिला। इंडिया प्राइम मिनिस्टरंकर मास रेपिड सह लिंक कथा लेखा जाइछि। एठारे प्रोज्वल रेवन्यार कथा हेउछि जहार पेन ड्राइव रे 2000 रु अधिक महिलांको यौन शोषणर वीडियो थिला एवं प्राइम मिनिस्टर मोदी तांको पई भोट मागुथिले। जापान रो न्यूज पेपर टी देखंतु निकेल एशिया लिखिछि जे भारतर मोदी मुसलमानंको विरुद्ध हेट स्पीच देबा कारणरु क्रिटिसिजम सहिबाकू पडुछि। मोदी गवर्नमेंट आसीबा परे लिंचिंग रो न्यूज विश्वर न्यूज पेपर रे प्रकाशित हेउछि। सीबीएस न्यूज टी देखंतु पालघर रो खबर लेखा होईछि जे किपरि व्हाट्सएप रे गोटिए चाइल्ड किडनैपर रो गुजब प्रचार हैला एवं 2 जण हिंदू साधु और सेमानंको ड्राइवर रो लिंचिंग हैला। 2014 पूर्वरो आपण केबे लिंचिंग शब्दटी कोठारे सुनिथिले कि? न्यूयॉर्क टाइम्स रे तबरेज आंसारी को हत्या विषय खबर देखिचंती कि? हिंदू स्लोगान कहिबाकू बाध्य करा जाइथिबा जणे मुसलमान व्यक्ति को भारत रे हत्या करागला। प्रधानमंत्री मोदी एते बड़ क्रेडिट जीवी जे से सबु किछि रो क्रेडिट नेबाकू दौड़ी बुलंती। किंतु एही सबु घटनार क्रेडिट किए नेबो? भारत इंटरनेशनल रैंकिंग देखंतु। ह्यूमन डेवलपमेंट इंडेक्स रे भारत रो रैंक 134, ग्लोबल पीस इंडेक्स 2023 रे रैंक 126, ग्लोबल हंगर इंडेक्स 2023 रे रैंक 111, 2014 तुलना रे तळुकू खसिछि। डेमोक्रेसी इंडेक्स 2023 रे रैंक 104, 2014 तुलना रे तळुकू खसिछि। प्रेस फ्रीडम इंडेक्स 2024 रो रैंक 159, 2014 तुलना रे बहुत तळुकू खसिछि। किंतु मोदी समर्थक माने एही सब कथा मानिबे नाही। सेमानंको हिसाब रे एही सब रिपोर्ट्स मिछो, एही सब न्यूज पेपर मिछो। समस्तंकर किछि ना किछि एजेंडा अछि। केवल व्हाट्सएप रे जहा देखा जाय ओ गोदी मीडिया जहा देखाए ताहा ही सत्य। एबे भिन्न भिन्न देशर सरकार माने कोन कहउचंती ताहा मध्ये देखंतु। लुकिस्ट पॉलिसी विफल होईछि। पड़ोसी देशमानंको सह आम देशर संपर्क सबुठारु निम्न स्तर रे अछि। पाकिस्तान, अफगानिस्तान, चाइना, नेपाल, भूटान, बांग्लादेश, म्यांमार, श्रीलंका, मालदीव एही मध्यरु केतोटी देश सह एबे हमर मधुरक संपर्क अछि टिके कहि पारिबे कि? बीजेपी रो दुई नेता नुपुर शर्मा और नवीन कुमार जिंदलंको आपत्तिजनक भाषण हेतु मिडिल ईस्ट कंट्री रु प्रतिक्रिया सुनिबाकू मिलिछि। यूनाइटेड नेशन रो सेक्रेटरी जनरल समस्त धर्म पई टॉलरेंस रो निर्देश दैछंती। शेषरे एही दुई जनंकू फ्रिंज एलिमेंट कहि पार्टी रु बाहर करि दैथिले। एहा व्यतीत गत वर्ष यूरोपियन पार्लियामेंट भारतर ह्यूमन राइट सिचुएशन उपरे रेजुलेशन पास करिथिले एवं केवल किछि मास पूर्व
यूनाइटेड नेशन रो ह्यूमन राइट्स ऑफिस आम देशर नेशनल ह्यूमन राइट्स कमिशन मान्यता को लगातार द्वितीय वर्ष पर स्थगित करिछि। सिंगापुर प्रधानमंत्री सेमानंको संसद रे कहिसंती जे नेहरू भारत में वर्तमान बहुत संसदों विरुद्ध रे अपराधिक मामला चली। मीडिया रिपोर्ट अनुसार वर्तमान लोकसभा लगभग अधा सदस्यों विरुद्ध रे कौनसी ना कौनसी अपराधिक अभियोग चली। While Nehru's India has become one where, according to media reports, almost half the MPs in the Lok Sabha have criminal charges pending against them. अमेरिका भारतर डेमोक्रेसी उपरे एबे चिंता व्यक्त करिसंती। अमेरिका एवं यूएन दुहे सीएए लॉ को फंडामेंटाली पक्षपात बोली कहिसंती एवं एही उपरे चिंता व्यक्त करिसंती। रूस भारतर विरुद्ध शर्ते पाकिस्तान को अस्त्र शस्त्र देइछि एवं केवल किछि मास पूर्वे रूसर राष्ट्रपति व्लादिमीर पुतिन चाइनार जी जिनपिंग सहित मीटिंग करिसंती। बंधुगण एही सब खबर टीवी रे आपण माननकु देखाइबे नाही। व्हाट्सएप रे गोटिए दिन आपनकु मेसेज आसीबो जे मोदी सारा विश्व रे डंका बजाई देले समग्र विश्व आम सहित अछि, किंतु द्वितीय दिन मेसेज आसीबो समग्र विश्व आम विरुद्ध रे अछि, मोदी आमकु इंटरनेशनल षडयंत्र रु बंचाई पारिबे। 1984 नोबेल विषय तो आपण माने जानिथिबे। एथिरे डबल थिंकिंग रो कांसेप्ट अछि जोथिरे लोके दुईटी विपरीत आइडिया को माइंड रे एडजस्ट करि नियंती। बोर्डे रे कुहा जाय जे बंधुगण समग्र विश्व आम विरुद्ध रे अछंती ओ इवेंट रे कुहा जाय जे ना आमे तो विश्वगुरु समग्र विश्व आम सहित अछि। आपण जानिछंती कि सतरे जेतेबेले भारत विश्वगुरु थिला सेतेबेले आम प्रधानमंत्री को स्वागत किपरि होउतिला। जेतेबेले पंडित जवाहरलाल नेहरू अमेरिका गले सेतेबेले अमेरिकार राष्ट्रपति स्वयं एयरपोर्ट रे रिसीव करिबाकू आसीथिले एवं 19 टी बंदूकरू सैल्यूट दिया जायतिला। से समयर अमेरिकीय राष्ट्रपति कहिथिले केवल आपणको गवर्नमेंट रो हेड भाबरे नुहे मु आपणको स्वागत करूची केवल एक स्वाधीन जनतार गौरवमय और प्रिय नेता भाबरे। एहा भाग्यर विडंबना जे जेतेबेले जणे व्यक्ति आपणको देश पई नुआ पथ खोजुथिले सेतेबेले आम देशर पुण्य आविष्कृत होइतिला। आशा करे आपणकर एही गस्त मध्ये अमेरिका पई एक नुआ आविष्कार होबो। Prime Minister of India and the Orient's greatest political and spiritual leader flies to Washington on one of the most important state visits of recent years. एही घटना अक्टोबर 1949 रो जेतेबेले पंडित नेहरू प्रथम थर पई अमेरिका को स्टेट विजिट करिवाकू जाइथिले। अमेरिकन प्रेसिडेंट हरी ट्रुमन तांकू एयरपोर्ट रे निजे आसी स्वागत करिथिले। पंडित नेहरू को स्वागत करी आम देशर शान पई से एही शब्द कहिथिले। 2022 रे जेतेबेले इंडिया यूएस टॉक हेउतला सेतेबेले अमेरिकन सेक्रेटरी ऑफ स्टेट एंथनी ब्लिंकेन 1949 रो सही स्टेट विजिट रो उल्लेख करी कहिथिले जे एहा भारत एवं अमेरिका मध्य रे बंधुत्वपूर्ण एवं फलप्रद सहयोग आरंभ थिला। 1949 पर 1956 रे जेतेबेले पंडित नेहरू तांकर द्वितीय यूएस स्टेट विजिट करिथिले सेठारे अमेरिकन प्रेसिडेंट सहित साक्षात करिथिले। तापरे 1961 रे पुनी पंडित नेहरू यूएस विजिट करिथिले सेठारे अमेरिकन प्रेसिडेंट जॉन एफ केनेडी सहित साक्षात करिथिले। एही फोटो और वीडियो रे आपण माने देखंतु केनेडी पंडित नेहरू को एयरपोर्ट रे किपरि स्वागत करूछंती। मने पकांतु जे एहा कोल्ड वार रो समय थिला। सेतेबेले सारा विश्व वेस्टर्न ब्लॉक और ईस्टर्न ब्लॉक भितरे विभक्त होई जाइथिले। वेस्टर्न ब्लॉक थिला अमेरिकान को पछरे और ईस्टर्न ब्लॉक थिला सोवियत यूनियन को पछरे। ए पर्यंत आपण माने देखिले जे प्राइम मिनिस्टर पंडित नेहरू को यूएस स्टेट विजिट रो दृश्य एबे पंडित नेहरू को सोवियत यूनियन विजिट रो दृश्य देखंतु। सबुठारु प्रथमे सोवियत गवर्नमेंट रो मुख्य निकोलाई बुल्गानिन पंडित नेहरू को स्वागत करिथिले। ए पर्यंत कौनसी विदेशी नेतांको पई एपरि भाबरे स्वागत होई नथिला। सबसे पहले सोवियत सरकार के प्रमुख श्री निकोलाई बुल्गानिन ने उनका स्वागत किया। ऐसा स्वागत आज तक किसी विदेशी नेता का नहीं हुआ। आपके स्वागत के लिए बहुत बहुत धन्यवाद। जेतेबेले नरेंद्र मोदी 2014 रे प्रधानमंत्री हेले सेतेबेले इंडिया आगरू ही वर्किंग पावर पारिटी अनुसार विश्वर तृतीय बृहत्तम अर्थनीति होई सारिथिला। नॉमिनल टर्म रे मध्य आमर रैंकिंग आगरू ही 10th लार्जेस्ट अर्थनीति थिला। एहार अर्थ इंडिया आगरू ही तार आकार और लार्जेस्ट जनसंख्या हेतु विश्वर कंपनी माननको पई एक बहुत बड़ मार्केट थिला। एहा आमकु आमर नेगोशिएटिंग पावर देइतिला। किंतु एबे कल्पना करंतु 1950 रो समय को जेतेबेले आमे मात्र किछि वर्ष पूर्वे स्वाधीनता पाइथिलु ब्रिटिश आमकु संपूर्ण रूपे लुटी नैथिले। आम देश बहुत गरीब थिला। आमे खाद्य पदार्थ रे मध्य सेल्फ सफिशिएंट नथिलु। एही परि समय रे मध्य पंडित नेहरू को विश्व रे एते सम्मान मिलुथिला। से अमेरिका, कनाडा, मेक्सिको, सोवियत यूनियन, यूके, फ्रांस, पोलैंड, नॉर्थ वियतनाम, साउथ वियतनाम, इंडोनेशिया, अज्ञात, नाइजेरिया, सऊदी अरेबिया, जापान
ଯେଉଁଠାକୁ ଯାଉଥିଲେ ସେଠାରେ ଲୋକଙ୍କ ଠାରୁ ସେ ସ୍ନେହ ପାଉଥିଲେ। 2018ରେ ଜାପାନୀ ଲେଖକ ଟୋମିଓ ମିଜୋକାମି ମଧ୍ୟ ଏହି ଅନୁଭବକୁ ପୁନରାବୃତ୍ତି କରିଥିଲେ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ଦିଆଯାଇଥିଲା, କାରଣ ସେ ଜାପାନରେ ଇଣ୍ଡିଆନ କଲଚରକୁ ପ୍ରମୋଟ କରିଥିଲେ। ଯେତେବେଳେ ତାଙ୍କୁ ପଚରା ଯାଇଥିଲା କାହିଁକି ସେ ହିନ୍ଦୀ ଶିଖିଲେ, ଜାଣିଛନ୍ତି କି ତାଙ୍କର ଉତ୍ତର କଣ ଥିଲା? जिस देश के नेता पंडित जवाहरलाल नेहरू जी है, उनके देश की संस्कृति भाषा क्यों न सीखी जाए। ମିଜୋକାମି କହିଥିଲେ ଯେ ପଣ୍ଡିତ ନେହେରୁଙ୍କର ପ୍ରଭାବ ସମସ୍ତ ଦେଶରେ ଅଛି। ସେ ଗୁଟ୍ ନିରପେକ୍ଷ ଦେଶମାନଙ୍କର ନେତା ଥିଲେ। ସେହି ସମୟରେ ନୂଆ ପିଢ଼ି ଚାହୁଁଥିଲେ ଯେ ନା ରୁଷ ସହିତ ନା ଆମେରିକା ସହିତ। ତେଣୁ ଆମେ ନେହେରୁଙ୍କୁ ଏକ ଆଦର୍ଶ ନେତା ଭାବରେ ଦେଖୁଥିଲୁ ବିଶ୍ୱ ଶାନ୍ତି ପାଇଁ। पंडित जवाहरलाल नेहरू जी का बहुत ही प्रभाव था दुनिया भर में। गुट निरपेक्ष देशों के नेताजी थे। हम उन दिनों नई पीढ़ी चाहते थे ना रूस के साथ ना अमेरिका के साथ। ଏହି ଭାବନାକୁ ମାର୍ଟିନ ଲୁଥର କିଙ୍ଗ ଜୁନିୟର ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଥିଲେ ଜବାହରଲାଲ ନେହେରୁ ତିନୋଟି ଅସାଧାରଣ ଯୁଗର ବ୍ୟକ୍ତି ଥିଲେ। ସେ ନିଜ ଦେଶକୁ ସ୍ୱାଧୀନତା ଦେବା ପାଇଁ ଏଣ୍ଟି କଲୋନିୟଲ ଷ୍ଟ୍ରଗଲର ଜଣେ ନେତା ଥିଲେ ଏବଂ ଗୁଲାମୀରେ ବନ୍ଦୀ ଥିବା ଅନ୍ୟ ଦେଶମାନଙ୍କୁ ମଧ୍ୟ ଲଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ଦ୍ୱିତୀୟ ଯୁଗରେ ସେ ସେକେଣ୍ଡ ୱାର୍ଲଡ ୱାର ପରେ ଶାନ୍ତି ପାଇଁ ସଂଘର୍ଷ କରିଥିଲେ। ଏହି ସମୟରେ ଗାନ୍ଧିଜୀ ତାଙ୍କ ସହିତ ନଥିଲେ, କିନ୍ତୁ ତାଙ୍କ ମହାନ ଗଣତନ୍ତ୍ର ସ୍ୱାଧୀନ ଭାରତର ଲୋକମାନେ ତାଙ୍କ ସହିତ ଥିଲେ। ଏହି ବର୍ଷମାନଙ୍କରେ ପଣ୍ଡିତ ନେହେରୁ ଏକ ବିଶାଳ ବିଶ୍ୱଶକ୍ତି ଥିଲେ, ଯିଏ ପୂର୍ବ ଓ ପଶ୍ଚିମର ମହାନ ଶକ୍ତିମାନଙ୍କ ତୀବ୍ର ଚତୁର୍ଯ୍ୟ ମଧ୍ୟରେ ଭାରତର ଶାନ୍ତିର ଇଚ୍ଛା ଶକ୍ତିକୁ କୌଶଳପୂର୍ଣ୍ଣ ଭାବେ ପ୍ରତିଷ୍ଠା କରିଥିଲେ। କିନ୍ତୁ ତୁମେ ଭାବିବ ବନ୍ଧୁଗଣ, ଗୋଟିଏ ଗରିବ ଦେଶର ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଏତେ ଖାସ୍ କଣ ଥିଲା ଯେ ଦୁନିଆ ତାଙ୍କୁ ଶୁଣୁଥିଲା? ମାର୍ଟିନ ଲୁଥର କିଙ୍ଗ ଜୁନିୟର ଏହାର ଉଦାହରଣ ମଧ୍ୟ ବ୍ୟାଖ୍ୟାନ କରିଛନ୍ତି। ସେତେବେଳେ ଦୁନିଆକୁ ଗୋଟିଏ ଇମାନଦାର ମିଡିଏଟରର ଦରକାର ଥିଲା। ଏହି ରୋଲ ନିଭାଇବା ପାଇଁ ନେହେରୁଙ୍କ ପାଖରେ ରେପୁଟେସନ, ୱିଜଡମ ଓ ସାହସ ସବୁ କିଛି ଥିଲା। ପଣ୍ଡିତ ନେହେରୁଙ୍କ ଏହି ସମ୍ମାନ ଓ ପ୍ରଭାବ ବିଶ୍ୱର ବିଭିନ୍ନ ନେତାମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ସାଉଥ ଆଫ୍ରିକାନ ଲିଡର ନେଲସନ ମାଣ୍ଡେଲା ନେହେରୁଙ୍କୁ ନିଜର ହିରୋ ବୋଲି କହିଥିଲେ। 1940ରେ ସେ ପଣ୍ଡିତ ନେହେରୁଙ୍କ ପୁସ୍ତକ ଇନକ୍ଲୁଡିଂ ତାଙ୍କର ଅଟୋବାୟୋଗ୍ରାଫି ବହୁତ ଯତ୍ନରେ ପଢିଥିଲେ। ତାଙ୍କର ଅନେକ ସ୍ପିଚ୍ ନେହେରୁଙ୍କ ଲେଖାରୁ କୋଟ୍ କରାଯାଇଥିଲା। ଇନଫ୍ୟାକ୍ଟ ତାଙ୍କର ନିଜ ଅଟୋବାୟୋଗ୍ରାଫିର ଲଙ୍ଗ ୱାଲ୍କ ଟୁ ଫ୍ରିଡମ୍ ଗୋଟିଏ ଫେମସ୍ କୋଟ୍ରୁ ନିଆଯାଇଥିଲା। ଦେୟାର ଇଜ୍ ନୋ ଇଜି ୱାଲ୍କ ଟୁ ଫ୍ରିଡମ୍ ଏନିୱେୟାର। ଏବଂ ଏହି କୋଟ୍ ନେହେରୁଙ୍କ ରାଇଟିଂରେ ଲେଖାଯାଇଥିଲା। ନୋବେଲ ପ୍ରାଇଜ ଅନର ଓ ମାୟାନମାରର ଲିଡର ଆଙ୍ଗ ସାନ୍ ସୁକି ଥରେ କହିଥିଲେ ଯେ ମହାତ୍ମା ଗାନ୍ଧୀ ଓ ପଣ୍ଡିତ ନେହେରୁ ହେଉଛନ୍ତି ସେହି ଦୁଇ ଇଣ୍ଡିଆନ ଲିଡର୍ସ ଯେଉଁମାନଙ୍କୁ ସେ ସବୁଠାରୁ ନିକଟତର ଅନୁଭବ କରନ୍ତି। 1955ରେ ଯେତେବେଳେ ପଣ୍ଡିତ ନେହେରୁ ସୋଭିଏଟ ୟୁନିୟନର ଗସ୍ତରେ ଯାଇଥିଲେ, ସେ ମାସ୍କୋ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କୁ ଆଡ୍ରେସ୍ କରିଥିଲେ। ସେହି ଷ୍ଟୁଡେଣ୍ଟଙ୍କ ମଧ୍ୟରୁ ଜଣେ ଥିଲେ ରୁଷିଆନ ଲିଡର ମିଖାଇଲ ଗୋର୍ବାଚେଭ। ସେ ପରେ କହିଥିଲେ ଯେ ଯେତେବେଳେ ସେ ଷ୍ଟୁଡେଣ୍ଟ ଥିଲେ ସେ ଡେମୋକ୍ରେସିର ପ୍ରିନ୍ସିପାଲକୁ ବୁଝିବାରେ ବହୁତ ଦୁର୍ବଳ ଥିଲେ। ସେତେବେଳେ କମ୍ୟୁନିଷ୍ଟ ସୋଭିଏଟ ପ୍ରୋପୋଗେଣ୍ଡା ଦୁନିଆର ଷ୍ଟୁଡେଣ୍ଟମାନଙ୍କ ଆଗରେ ଗୋଟିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ସ୍ଥାପନା କରୁଥିଲା ଓ ଷ୍ଟୁଡେଣ୍ଟମାନଙ୍କୁ ଏହା ଉପରେ ଡାଉଟ୍ ହେଉଥିଲା। ଏହି ସମ୍ବନ୍ଧରେ ପଣ୍ଡିତ ନେହେରୁଙ୍କର ମାସ୍କୋ ଯାତ୍ରା ତାଙ୍କ ପାଇଁ ଗୋଟିଏ ଅନଏକ୍ସପେକ୍ଟେଡ ଇନ୍ସପିରେସନ ଥିଲା। ସେ କୁହନ୍ତି ଯେ ଏପରି ଶାନଦାର ବ୍ୟକ୍ତି ତାଙ୍କ ଉପରେ ଗୋଟିଏ ଗଭୀର ପ୍ରଭାବ ଛାଡ଼ିଥିଲେ। ଏହାର ଅର୍ଥ ବୁଝୁଛ ବନ୍ଧୁଗଣ? ଯେତେବେଳେ ଆମ ଦେଶ ଗୋଟିଏ ବହୁତ ଗରିବ ଦେଶ ଥିଲା, ତଥାପି ସମଗ୍ର ଦୁନିଆ ଭାରତର କଥା ଶୁଣୁଥିଲେ, କାରଣ ପଣ୍ଡିତ ଜବାହରଲାଲ ନେହେରୁ କହୁଥିଲେ। ପଣ୍ଡିତ ନେହେରୁ ଗାନ୍ଧିଜୀଙ୍କର ପ୍ରିନ୍ସିପଲକୁ ପୁନରାବୃତ୍ତି କରୁଥିଲେ। ଗାନ୍ଧିଜୀ ସେହି ଇଣ୍ଡିଆର ସ୍ପିରିଟକୁ ପୁନରାବୃତ୍ତି କରୁଥିଲେ, ଯାହାକୁ ସ୍ୱାମୀ ବିବେକାନନ୍ଦ ତାଙ୍କ ଚିକାଗୋ ସ୍ପିଚରେ ମେନସନ କରିଥିଲେ। ଡିସେମ୍ବର 1958ରେ ନେହେରୁ ଇଣ୍ଡିଆନ ପାର୍ଲାମେଣ୍ଟରେ କିଛି ଏପରି କହିଥିଲେ ଯେ ସେ କୌଣସି ନୂଆ ପଲିସି ତିଆରି କରିନାହାନ୍ତି, ବରଂ ଏହି ପଲିସି ଭାରତର ପାଷ୍ଟ ଥିଙ୍କିଂରେ ଅଛି। ଅର୍ଥାତ୍ କେଉଁ ସ୍ୱରରେ ଇନଫ୍ଲୁଏନ୍ସ ଥିଲା ଏଠାରେ ଆପଣମାନେ ବୁଝିପାରୁଥିବେ ଏହାର ମାନେ। ଏହିପରି ପ୍ରୟାସ ପାଇଁ ଜଣେ ଲିଡରର ଭିଜନାରୀ ହେବା ବହୁତ ଜରୁରୀ। ଆପଣମାନେ ଏହି ଡାଇଲଗଟି ଶୁଣିଥିବେ ଯେ ଯେଉଁମାନଙ୍କର ଘର କାର୍ଯ୍ୟରେ ତିଆରି ସେମାନେ ଅନ୍ୟମାନଙ୍କ ଉପରେ ପଥର ଫୋପାଡନ୍ତି ନାହିଁ। ଆଜି ଭାରତର ସେହି ଅବସ୍ଥା ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏଭଳି ପରିସ୍ଥିତି ସୃଷ୍ଟି କରିଦେଇଛନ୍ତି। ଆମେରିକା ଆମ ଡେମୋକ୍ରେସି ଉପରେ କମେଣ୍ଟ କରୁଛି, କିନ୍ତୁ କେବେ ଭାରତ ଆମେରିକା ଉପରେ କମେଣ୍ଟ କାହିଁକି କରୁନାହିଁ? ଜର୍ଜ ଫ୍ଲଏଡଙ୍କୁ ଆମେରିକୀୟ ପୋଲିସ ଏତେ ନିଷ୍ଠୁର ଭାବେ ମାରିଦେଲା। 46-year-old George Floyd was killed by a white police officer who knelt on his neck for almost 9 minutes. His crime? Being an African-American man in the United States. ଆଉ ଏହା କୌଣସି ଷ୍ଟାଣ୍ଡ ଏଲୋନ୍ ଇନସିଡେଣ୍ଟ ନଥିଲା, ଏହା ଥିଲା ରିସିଜମର ଇନସିଡେଣ୍ଟ। ଏହା ଆମେରିକାରେ ଏକ ସିଷ୍ଟମେଟିକ ପ୍ରୋବ୍ଲେମ। କିନ୍ତୁ ଆପଣ କେବେ ପ୍ରାଇମ ମିନିଷ୍ଟର ମୋଦିଙ୍କ ମୁହଁରୁ ଏହି ଇନସିଡେଣ୍ଟର କୌଣସି କ୍ରିଟିସିଜମ ଶୁଣିଛନ୍ତି କି? ସେ କୌଣସି କନସର୍ନ ପ୍ରକାଶ କରିଛନ୍ତି କି?
କିପରି ପ୍ରକାଶ କରିବେ ଯେତେବେଳେ ନିଜ ଦେଶର ହ୍ୟୁମାନ୍ ରାଇଟ୍ସ ରେକର୍ଡ ପ୍ରଶ୍ନରେ ରହୁଛି? କେବେ ମୁସଲମାନଙ୍କ ବିରୁଦ୍ଧରେ ଘୃଣା, ଦଳିତଙ୍କ ବିରୁଦ୍ଧରେ ଅତ୍ୟାଚାର, କୃଷକଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ସେମାନଙ୍କୁ ଖାଲିସ୍ତାନୀ କୁହାଯାଉଛି, ତେବେ କେଉଁ ମୁହଁରେ ପିଏମ୍ ମୋଦି ଆମେରିକାକୁ କିଛି କହିବେ? ଗାଜାରେ ଆଜି ପର୍ଯ୍ୟନ୍ତ ଏକ ଜେନୋସାଇଡ୍ ଚାଲିଛି। 35,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଭାରତର ଅଫିସିଆଲ ପୋଜିସନ ସେହି ପୁରୁଣା ଅଟେ ଯେ ପାଲେଷ୍ଟିନ ଓ ଇସ୍ରାଏଲ ଦୁହେଁ ସାଇଡ୍ ବାଇ ସାଇଡ୍ ହେବା ଉଚିତ। Certainly, India has long believed in a two-state solution. We have maintained that position for many decades. କିନ୍ତୁ ଅନଅଫିସିଆଲି ପୋଜିସନ ଟ୍ୱିଟରରେ ଆପଣ ନିଶ୍ଚୟ ଦେଖିପାରୁଥିବେ, ଏମାନଙ୍କର ହେଟଫୁଲ ଚିଣ୍ଟୁ ମାନେ ଭାମ୍ପେୟାର ହୋଇଗଲେଣି, ଯେଉଁମାନେ ଜେନୋସାଇଡରେ ଏନ୍ଜୟମେଣ୍ଟ ଖୋଜୁଛନ୍ତି। ଛୋଟ ପିଲାଙ୍କ ମୃତ୍ୟୁ ଉପରେ, ଲୋକଙ୍କ ଟ୍ରେଜେରୀ ଉପରେ ମିମ୍ସ ତିଆରି କରୁଛନ୍ତି। ଆଉ ନରେନ୍ଦ୍ର ମୋଦି ଇଣ୍ଟରଭ୍ୟୁରେ ଯାଇ କହୁଛନ୍ତି, ରୁଷିଆ ୟୁକ୍ରେନ ପରେ କୁହନ୍ତି, ମୁଁ ଗାଜାରେ ବି ଯୁଦ୍ଧ ବନ୍ଦ କରାଇଥିଲି ରମଜାନ ପାଇଁ। ବନ୍ଧୁଗଣ, କେହି ତାଙ୍କୁ ପଚାରନ୍ତୁ, ଯଦି ଏତେ ବଡ଼ କ୍ଷମତା ଅଛି ଯେ ଯୁଦ୍ଧ ବନ୍ଦ କରାଇ ପାରିବ, ତେବେ ସବୁ ଯୁଦ୍ଧ କାହିଁକି ବନ୍ଦ କରୁନାହାନ୍ତି? ରୁଷିଆ ୟୁକ୍ରେନ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି, ଇସ୍ରାଏଲ ପାଲେଷ୍ଟିନ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି, ମଣିପୁରରେ ଯେଉଁ ହିଂସା ଚାଲିଛି ତାହା ଆଜି ପର୍ଯ୍ୟନ୍ତ ବନ୍ଦ କରିପାରୁନାହାନ୍ତି। ଗାଜାରେ ଯାଇ ଯୁଦ୍ଧ ବନ୍ଦ କରିବେ। अरे बंद करूँ काहे? This is my humble request, मोदी जी, मेरे तरफ से मैसेज देना चाहता हूँ। हिंसा हो रहा है मणिपुर में, ऑलमोस्ट 1 ईयर हो गया, हर दिन लोग मर रहा है और रिलीफ कैंप में कितना लोग रहता है, खाना पीना अच्छी से नहीं मिल रहा है, बच्चा लोग अच्छी से पढ़ाई नहीं कर रहा है। और मोदी जी आप एक बार आके मणिपुर में विजिट कर लीजिए और जल्द से जल्द मणिपुर को शांति चाहिए प्लीज। बंधुगण, जो इंडियन सॉफ्ट पावर कथा मु ए पर्यंत एही वीडियो रे कहिछि ताहा आर्ट, कल्चर, म्यूजिक किंबा स्पोर्ट हो, ए सबुरे गवर्नमेंट रो किछि ना किछि इन्वॉल्वमेंट निश्चय रहिछि। जिमिति कि ललित कला एकेडमी 1954 रे, संगीत नाटक एकेडमी 1952 रे, नेशनल स्कूल ऑफ ड्रामा 1959 रे, फिल्म इंस्टीट्यूट पुणे 1960 रे ओ भाभा एटॉमिक रिसर्च सेंटर 1954 रे स्थापना होइतिला। सेही परि इसरो मध्य स्थापित होइतिला। एबे मते कहंतु, प्रधानमंत्री मोदी साइंस, स्पोर्ट्स आउ कल्चर पाई कोन करिसंती? बीजेपी नेता ब्रिजभूषण विरुद्ध रे यौन शोषणर एफआईआर लेखाइबा पाई हमर ओलंपिक मेडल जीतिथिबा पहलवान माने रास्तारे धारणा देइथिले। जेतेबेले तांकू अटकाइबा संभव हैला नाही, सेतेबेले साक्षी एको प्रोटेस्ट मध्य रे रेसलिंग ही छाड़ी देले। तो मैं अपनी कुश्ती को त्यागती हूं और मैं आज के बाद कभी भी आपको वहां नहीं दिखूंगा। फिल्म इंस्टीट्यूट पुणे रो चेयरमैन भाबे बी ग्रेड फिल्म रो अभिनेता गजेंद्र चौहान को नियुक्ति दियागला। एही इंस्टीट्यूट रो स्टूडेंट पायल कोपाड़िया 2024 रे 77तम कैन फिल्म फेस्टिवल रे ग्रांड प्रिक्स जीती सारा विश्व रे इंडिया रो ना उज्जवल करिसंती। प्रधानमंत्री मोदी ट्वीट करी कहिथिले जे इंडिया तांकर एही ऐतिहासिक सफलता पाई पायल कोपाड़िया को ऊपर गर्व करूची ओ पायलों को शुभेच्छा जणाइछंती। एहा सेही पायल कोपाड़िया जिए तांको सांग मानक सह 139 दिन पर्यंत प्रोटेस्ट करिथिले, तांको ऊपर डिसिप्लिनरी एक्शन नैथिले आउ तांकर ग्रांट अटकाई दिया जाइतिला, कारण नरेंद्र मोदी तांकर चाटुकार गजेंद्र चौहान को एही प्रीमियर इंस्टीट्यूट रो चेयरमैन करिबाकू चाहुतिले। पंडित नेहरू विश्वर महान साइंटिस्ट आल्बर्ट आइंस्टाइन को सह कथावार्ता करुतिले, विक्रम साराभाई को सह आलोचना करुतिले, किंतु नरेंद्र मोदी नाली रो गैस रे चा तैयारी कथा कहउछंती। इवोल्यूशंस रो चैप्टर सिलेबस रु हटाई दिया जाउछि। गत 10 वर्ष रे देश रे जेतिकी सुडो साइंस विस्तार करा जाइछि, इमिति केबे देखिछंती कि एही परि काम इंडिया रे सॉफ्ट पावर बढ़ाइबो कि? एहा ही एमानंकर टंकार सत्यता। बंधुगण, शेषरे गोटिए कथा कहिबी, जदि पंडित नेहरू को सह तुलना करिबाकू चाहुछो, तांकू तळु बुटाइबा बदଳରେ ନିଜର ସ୍ତର ଉନ୍ନତ କରିବାକୁ ଚେଷ୍ଟା କର। ଏହା ତୁମ ନା ପାଇଁ ଓ ଦେଶ ପାଇଁ ଭଲ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।